ଜୟ ଜଗନ୍ନାଥ। ଆତ୍ମବିଶ୍ୱାସ ଓ ଅହଙ୍କାର ଗୋଟିଏ ପରିବାରର ଦୁଇଟି ସଦସ୍ୟ। ଆତ୍ମବିଶ୍ୱାସ କହେ, ମୁଁ ଭଲ, କିନ୍ତୁ ଅହଙ୍କାର କହିଥାଏ, କେବଳ ମୁଁ ହିଁ ଭଲ। ଆତ୍ମବିଶ୍ୱାସ କହେ, ମୁଁ ଜିତିବି, କିନ୍ତୁ ଅହଙ୍କାର କହେ, କେବଳ ମୁଁ ହିଁ ଜିତିବି। ଆତ୍ମବିଶ୍ୱାସ କହେ, ମୁଁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ, କିନ୍ତୁ ଅହଙ୍କାର କହିଥାଏ, ମୋର କେହି ଚ୍ୟାଲେଞ୍ଜ ନାହାନ୍ତି। ଦୁଇ ଜଣ ଯାକ ନିଜ ନିଜର କହିଥିବା କଥାକୁ ପ୍ରମାଣିତ କରି ଦେଖାନ୍ତି ସତ। ଆତ୍ମବିଶ୍ୱାସର ରାସ୍ତା ସଫଳତା ଆଡ଼କୁ ଯାଉଥିବା ବେଳେ ଅହଙ୍କାର ରାସ୍ତା ବିନାଶ ଆଡ଼କୁ ଯାଇଥାଏ। ତେଣୁକରି ଆମେ ଆମର ଜୀବନର ଚଲାପଥରେ ଆମେ ଆତ୍ମବିଶ୍ୱାସର ରାସ୍ତାକୁ ଆପଣେଇବା ନା ଅହଙ୍କାରର ରାସ୍ତାକୁ ଆପଣେଇବା, ଆପଣମାନେ ନିଜ ନିଜର ମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ।